ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କ ପରିବେଷଣର ଏକ ସୁନ୍ଦର କାହାଣୀ, ନିଜ କାମ ନିଜେ କର। ଗୋଟିଏ ଗାଁରେ ରହୁଥିଲା ଗୋଟିଏ ଛୋଟିଆ ବେପାରୀ। ସହରରୁ ନାନାଦି ଜିନିଷ ନେଇ ଅଳ୍ପ ଅଳ୍ପ ଦୂରରେ ଥିବା ଦୋକାନ ଆଉ ବଜାର ମାନଙ୍କରେ ଛୋଟ ଛୋଟ ଦୋକାନୀମାନଙ୍କୁ ଯୋଗେଇ ଦେବା ଥିଲା ତାର ଧନ୍ଦା। ତାର ଥାନ୍ତି ଯୋଡ଼ିଏ ଗୃହପାଳିତ ପଶୁ, ଗୋଟିଏ ଗଧ ଆଉ ଗୋଟିଏ ହେଉଛି କୁକୁର। କୁକୁରଟି ବୁଢ଼ା ହୋଇଯାଇଥାଏ, ସେ ବାରନ୍ଦାର ଗୋଟିଏ କଣରେ ଶୋଇ ରହୁଥାଏ। ସେ ଯେତେବେଳେ ସକ୍ଷମ ଥିଲା ସର୍ବଦା ଘର ଆଗରେ ଦୌଡ଼ା ଦୌଡ଼ି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା। ତା ମାଲିକ ମାଲିକାନୀ ତାକୁ ଭାରି ଭଲ ପାଉଥିଲେ, କିନ୍ତୁ ବୁଢ଼ା ହୋଇଯିବା ପରେ ସେ ଆଉ କାହାରି ଦୃଷ୍ଟି ଆକର୍ଷଣ କରିପାରୁନଥାଏ। ତେଣୁ ତାର ମାଲିକ ମାଲିକାଣୀ ଏବେ ଦିନରେ ଦୁଇଥର ଖାଇବାକୁ ନ ଦେଇ ତାକୁ ମାତ୍ର ଥରଟିଏ ଖାଇବାକୁ ଦେଉଛନ୍ତି। କିନ୍ତୁ ଗଧର ସେବା କରିବାକୁ ମାଲିକ ମାଲିକାଣୀ ତ୍ରୁଟି କରୁନାହାନ୍ତି, କାରଣ ଗଧ ଉପରେ ଜିନିଷପତ୍ର ଲଦି ଗାଁ ଓ ବଜାର ମାନଙ୍କୁ ଯିବାକୁ ପଡୁଛି। ବିଚରା କୁକୁର ଏସବୁ ଦେଖି ଭାରି ମନ ଦୁଃଖ କରୁଥାଏ। କୁକୁର ମନେ ମନେ ଭାବୁଥାଏ, କୋଉଦିନେ ମାଲିକ ଘରେ ଚୋର ପସନ୍ଦା କି, ମୋର ଆବଶ୍ୟକତାଟା କ'ଣ ବଳେ ବୁଝିପାରନ୍ତା। ସତକୁ ସତ ଦିନେ ରାତିରେ ବେପାରୀ ଘରେ ଚୋରଟିଏ ପଶିବାକୁ ଚେଷ୍ଟା କରୁଥିବାର ଦେଖିଲା ଗଧ। କୁକୁର ଆଖିରେ ବି ଚୋରର ଗତିବିଧି ଲୁଚୁନଥିଲା, କିନ୍ତୁ ସେ ଚୁପଚାପ ଶୋଇଥାଏ। ଗଧ କୁକୁରକୁ ତାଗିଦ କରି କହିଲା, ଆରେ ଭାଇ କୁକୁର, ତୁ ଚୋର ପଶୁଛି ବୋଲି ଦେଖୁଛୁ ଟି, ପାଟି କରି ମାଲିକକୁ ଉଠେଇ ଦେବୁନୁ କାହିଁକି। କୁକୁର କିଛି କହିଲା ନାହିଁ, ସେ ସେମିତି ଚୁପଚାପ ଶୋଇ ରହିଲା। ଗଧ ଏଥର ଧମକ ଦେଇ କହିଲା, ଆରେ ଭାଇ କୁକୁର, ତୁ କ'ଣ ଭୋକିବାକୁ ଭୁଲିଗଲୁ। କୁକୁର କହିଲା, ଆରେ ଗଧ କାହିଁକି ପାଟି କରୁଛୁ, ଘରେ ଆଜି କିଛି ନାହିଁ, ସବୁ ଜିନିଷପତ୍ର ଗତକାଲି ମାଲିକ ନେଇକି ଦୋକାନ ବଜାରରେ ଦେଇ ଆସିଛନ୍ତି। ଚୋରଟା ତ ଗୋଦାମ ଘରେ ପଶୁଛି, ସେଠି ଆଉ ଅଛି କ'ଣ ଯେ ସେ ନବ। ଏକଥା ଶୁଣି ଗଧ ପୁଣି ଧମକ ଦେଇ କହିଲା, ତୋର ଏତେ କଥା କହିବା ଆଉ ହିସାବ କରିବା କିଛି ଦରକାର ନାହିଁ, ଘରେ ଚୋର ପଶୁଛି ତୁ ଭୁକିବୁ, ସେଇଟା ତୋ କାମ। କୁକୁର କହିଲା, ଦେଖ ଭାଇ, ଭୁକିବାରେ ମୋର ଯେତିକି ଶକ୍ତି ବ୍ୟୟ ହବ ସେତିକି ଫେରି ପାଇବି ନାହିଁ, କାରଣ ଆଗ ଭଳି ମାଲିକ ଆଉ ମାଲିକାଣୀ ମୋତେ ଆଉ ସେମିତି ଭଲ ପାଉନାହାନ୍ତି କି ମୋ ଖାଇବା ଖବର ବି ବୁଝୁନାହାନ୍ତି। ଆଗାମୀକାଲି ମୋତେ ସମ୍ପୂର୍ଣ୍ଣ ଉପାସ ରହିବାକୁ ପଡ଼ିବ, ନହେଲେ ପାଖ ପଡ଼ୋଶୀ ଦାଣ୍ଡ ଦୁଆରେ ଯାଇ ବୁଲାବୁଲି କରି କିଛି ଦାନା ଖୋଜିବାକୁ ପଡ଼ିବ। ତୋ ଆଗରେ ସିନା ଘାସ ଜମା ହେଇଛି, ମୁଁ ତ ଘାସ ଚୋବେଇ ପାରିବିନି, ଏଣୁ ଘରେ ଚୋର ପଶିଲେ ମାଲିକଙ୍କର ମୋ କଥା ମନେ ପଡ଼ିବ। ଗଧ କହିଲା, ଠିକ୍ ଅଛି, ମୁଁ ଏବେ ନିଜେ ରଡ଼ି ପକେଇ ମାଲିକଙ୍କୁ ଜଣେଇ ଦେଉଛି। ଗଧ ଏତିକି କହି ନିଜ ଗଳା ପରିଷ୍କାର କଲା। କୁକୁର କହିଲା, ଗଧ ଭାଇ, ତୁ ସେ କାମ କର ନା, ସେଟା ତୋର ଧର୍ମ ନୁହଁ କି କାମ ବି ନୁହଁ, ପଛରେ ତୁ ପସ୍ତେଇବୁ। କିନ୍ତୁ ଗଧ କୁକୁର କଥାକୁ କିଛି ନ ଶୁଣି ବାରମ୍ବାର ବିକଟାଳ ରଡ଼ି ଛାଡ଼ିଲା। ଗଧର ବିକଟାଳ ରଡ଼ି ଶୁଣି ଚୋର ପଳାଇଗଲା, କିନ୍ତୁ ପାଖ ପଡ଼ୋଶୀମାନେ ଦରଜା ଖୋଲି ଅନେଇଲେ, କିନ୍ତୁ ବେପାରୀ ଘର ଭିତରୁ ବାହାରି ଆସି ବିରକ୍ତ ହୋଇ ଖଣ୍ଡିଏ ଠେଙ୍ଗା ଆଣି ଗଧକୁ ନିର୍ଧୁମ ପିଟିଲା ଆଉ କହିଲା, କାହିଁକି ଏମିତି ବିକଟାଳ ରଡ଼ି ଛାଡ଼ି ରାତି ଅଧରେ କାହାକୁ ତୁ ଶୋଇ ଦେଉନୁ। ଏହା କହି ଗଧକୁ ଖୁବ୍ ବାଡ଼େଇ ବାଡ଼େଇ ଘର ଭିତରକୁ ପଳାଇଗଲା। ତାପରେ କୁକୁର କହିଲା, ଗଧ ଦେଖିଲୁ ଟି, ମୋ କାମ ତୁ କଲୁ କେମିତି ଫଳ ପାଇଲୁ, ତେଣୁ ନିଜ କାମ ନିଜେ କର। ବିଚରା ଗଧ କାନ୍ଦି କାନ୍ଦି ବଡ଼ ହୁଁଟିଏ ମାରି କହିଲା, ତୁ ଠିକ୍ କହୁଥିଲୁ, ଯାହାର କାମ ଯାହା, ସେ ନିଜ କାମ ଛାଡ଼ି ଯଦି ଅନ୍ୟ କାମରେ ମୁଣ୍ଡ ପୁରାଏ ତାହେଲେ ତା ଅବସ୍ଥା ମୋରି ପରି ହୁଏ।